ନମସ୍କାର ଓଡ଼ିଶାବାସୀ। ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ମୁଁ ତ ଫିଲହାଲ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। ତଥାପି ମୁଁ ଫେସବୁକରେ କନକ ନ୍ୟୁଜ୍ରେ ଗୋଟିଏ ନ୍ୟୁଜ୍ ଦେଖିଲି, ଯେଉଁଟା ମୋତେ ବହୁତ ହିଁ କଷ୍ଟ ଲାଗିଲା। ପିପିଲି ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ଝିଅ ପାଠ ପଢ଼ିବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ତାର ସାର୍ଟିଫିକେଟଟି ବନ୍ଧା ପଡ଼ିଛି। ସିଏ ମୁକୁଳେଇ ପାରୁନାହିଁ, ପଇସା ଅଭାବରୁ ମାଟି କାମ କରୁଛି। ଏ ନ୍ୟୁଜ୍ଟା ମୁଁ ଆଜି ସକାଳୁ ଦେଖି ମୋତେ ବହୁତ ହିଁ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମୁଁ ଭାବିଲି କି ଏଭଳି ଗରିବ ଦୁଃଖୀ ଦରିଦ୍ରଙ୍କ ପାଖରେ ଯଦି ରାନୀ ପଣ୍ଡା ଠିଆ ନ ହୋଇପାରେ, ତାହେଲେ ଏ ଜୀବନ ରହିକି ମୋର କିଛି ଲାଭ ନାହିଁ। ତା ଛଡ଼ା ଆମ ଓଡ଼ିଶାରେ ଭଲ ଭଲ ଷ୍ଟୁଡେଣ୍ଟ ଯଦି ପାଠ ପଢ଼ିବେ, ଆମ ଓଡ଼ିଶାର ନାଁ ରହିବ, ଆମ ଦେଶର ନାଁ ରହିବ। ଆଉ ସେ ଝିଅଟି ଯେଉଁ ଗରିବ ଅବସ୍ଥାରେ ଅଛି, ତା ଗରିବ ଅବସ୍ଥାରୁ ସେ ଭଲ ଅବସ୍ଥାକୁ ଫେରି ଆସିବ, ଭଲରେ ଚଳିବ, ଖୁସିରେ ଚଳିବ, ଆନନ୍ଦରେ ଚଳିବ। ତ ମୁଁ କଥା ଦେଉଛି, ମୁଁ ସେଇ ଝିଅଟିକୁ କଥା ଦେଉଛି, ତାର ପାଠ ପଢ଼ିବା ପାଇଁ ଯାହା ସିଏ ଚାହୁଁଛି, ମୁଁ ନିହାତି ଭାବରେ ତାକୁ ସହଯୋଗ କରିବି। ତାର ଯେତିକି ଟଙ୍କା ପଡ଼ିଛି, ବନ୍ଧା ରହିଛି, ତାର ସାର୍ଟିଫିକେଟ୍ ଯେତିକି ଟଙ୍କାର ବନ୍ଧା ରହିଛି, ମୁଁ ନିହାତି ଭାବରେ ତାକୁ ମୁକୁଳେଇବି। ମୁଁ ସେ ଝିଅ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛି। ତୁମ ଆକାଉଣ୍ଟ ନମ୍ବର ମୋତେ ଦେଇଦିଅ, ମୁଁ ତୁମ ଆକାଉଣ୍ଟରେ ପଇସା ପଠାଇଦେବି। ମୁଁ ଯେଉଁଠି ଥିଲେ ବି ରାନୀ ପଣ୍ଡା ସବୁବେଳେ ଓଡ଼ିଶାବାସୀଙ୍କର ସୁଖ ଆଉ ଦୁଃଖରେ ନିହାତି ଭାବରେ ଠିଆ ହେବ। ମୁଁ ତୁମର ବଡ଼ ଭଉଣୀ ଭଳି ମୁଁ ତୁମକୁ ନିହାତି ସାହାଯ୍ୟ ସହଯୋଗ କରିବି। ବ୍ୟସ୍ତ ହେବାର କିଛି ନାହିଁ, ମନ ଦୁଃଖ କରିବାର ନାହିଁ କି କେବେ ମାଟି କାମ କରି ପାଠ ପଢ଼ିବ ଏ କଥା ଆଉ କେବେ ବି ଚିନ୍ତା କରିବ ନାହିଁ। ମୋ ସୁନା ଗେଲି ଭଉଣୀ, ତୁମେ ପାଠ ପଢ଼ିବ, ଆଗକୁ ଯିବ, ବଡ଼ ମଣିଷ ହବ, ଓଡ଼ିଶାର ନାଁ ରଖିବ।